ଏ ଝିଅଟି ହାତରେ ଏମିତି ଯାଦୁ ଥିଲା ସେ ଯେତେବେଳେ ପାଣିରେ ହାତ ବୁଡେଇ ଦେଲା ସବୁ ମାଛ ମାନେ ତା ପାଖକୁ ଆସିଲା ଆଉ ମାଛ ଧରାଳି ମାନେ ମାଛ ଧରିକି ବହୁତ ଖୁସି ହେଇଗଲେ। ଆସ୍ତେ ଆସ୍ତେ ଝିଅଟି ପାଇଁ ସମସ୍ତେ ଖୁସି ରହିଲା ଆଉ ସମସ୍ତଙ୍କୁ ଠିକ ଟାଇମରେ ସବୁ ଜିନିଷ ଖାଇବାକୁ ମିଳୁଥିଲା ଆଉ ଯାହାର ବି ଦେହ ଖରାପ ହଉଥିଲା ଝିଅଟି ଛୁଇଁ ଦେଲା ମାନେ ତା ଦେହ ଭଲ ହେଇଯାଉଥିଲା। ଦିନେ ଝିଅଟି ତା ସାଙ୍ଗ ସହିତ ଗୋଟେ ପାହାଡ ଉପରକୁ ବୁଲିବା ପାଇଁ ଯାଇଥିଲା। ସେଠି ମହୁମାଛି ମାନେ ଝିଅଟି ହାତରେ ବସିଗଲେ। ସେ ଝିଅଟି ମହୁମାଛି ମାନଙ୍କୁ ଫୁଙ୍କିଥିଲା ପରେ ମହୁମାଛି ମାନେ ମରିଗଲେ। ତାପରେ ଝିଅଟି ତା ସାଙ୍ଗକୁ କହିଲା କି ଆଜି ଫାଷ୍ଟ ଟାଇମ ପାଇଁ ମୋ ହାତରେ କିଏ ମରିଗଲେ, ମୋ ଯାଦୁ ଆଉ କିଛି କାମ କରୁନି। ସେ ଝିଅଟିର ଯାଦୁ ପଳେଇଲା ପରେ ମାଛ ଧରାଳିଙ୍କ ଜାଲରେ ଆଉ ମାଛ ହିଁ ପଡିଲାନି। କୌଣସି ମଣିଷର ଦେହ ବି ସେ ଝିଅ ଛୁଇଁବାରେ ଆଉ ଭଲ ବି ହେଲାନି। ଆସ୍ତେ ଆସ୍ତେ ଝିଅଟିର ଦେହ ଅସୁସ୍ଥ ହେଇଗଲା କିନ୍ତୁ ହଠାତ୍ ତା ମା ଦେଖିଲା କି ଝିଅଟିର ଯାଦୁ ପୁଣି କାମ କଲାଣି। ଆସ୍ତେ ଆସ୍ତେ ସମସ୍ତଙ୍କର କଟା ଦାଗ ପୁଣି ଭଲ ହେବାକୁ ଲାଗିଲାଣି। ତା ଝିଅର ଯାଦୁ ଫେରି ଆସିଛି ବୋଲି ତା ମା ଗାଁ ସାହି ପଡିଶାକୁ ଦୌଡିକି କହିବାକୁ ଯାଉଥିଲା। ତାପରେ ତା ବାପା ତାକୁ ଅଟକେଇଲା, କହିଲା କି ତୁମେ ଏମିତି କର ନାହିଁ କାରଣ ଗାଁ ସାହି ପଡିଶା ପୁଣି ଆମ ଝିଅ ଦ୍ୱାରା ବହୁତ କାମ କରିବେ, ଆମ ଝିଅର ଦେହ ପୁଣି ଅସୁସ୍ଥ ହେବ। ଏ ଲୋକଟି ତା ଝିଅକୁ ନେଇକି ଗାଁରୁ ସବୁଦିନ ପାଇଁ ବାହାରକୁ ଚାଲି ଯାଉଥିଲା। ଠିକ ଯିବା ବାଟରେ ଝିଅଟିର ହାତ ହଠାତ୍ ପାଣିରେ ବୁଡିଗଲା। ପାଣିରେ ବୁଡିଲା ପରେ ମାଛ ମାନେ ପୁଣି ପାଖକୁ ଆସିଲେ ଆଉ ଗାଁ ଲୋକ ମାନେ ବହୁତ ଖୁସି ହେଇଗଲେ। ପୁଣି ଆଗ ଭଳିଆ ସମସ୍ତେ ମାଛ ଧରିଲେ ଆଉ ସେ ଝିଅଟିକୁ ଗାଁରୁ ପଦାକୁ ଯିବା ପାଇଁ ଦେଲେନି। ଏ ଝିଅଟି ପାଇଁ ସମସ୍ତେ ପୁଣି ଖୁସିରେ ରହିଲେ।